ଏମିତି ଏକ ପେଣ୍ଟିଂ, ଯାହା ଦେଖିବାକୁ ଯେତିକି ଭୟଙ୍କର ଏବଂ ଡରାବନି, ତାର କାହାଣୀ ମଧ୍ୟ ସେତିକି ରୋମାଞ୍ଚକର ଏବଂ ରହସ୍ୟମୟ। ଇଏ ହେଉଛି ଫ୍ରାନ୍ସିସ୍ ଗୋୟାଙ୍କ ଡାର୍କ ସିରିଜ୍ ପେଣ୍ଟିଂ ମାନଙ୍କ ମଧ୍ୟରୁ ସବୁଠୁ most popular painting, The Satan Devouring His Son। ଏଠାରେ ସେଟନ୍ ମାନେ ଶନି, ଡିଭୋରିଂ ମାନେ ଗିଳିବା ଏବଂ his ସନ୍ ମାନେ ତାଙ୍କ ପୁଅ। ରୋମାନ ମାଇଥୋଲୋଜି ଅନୁଯାୟୀ ଶନି ନିଜର ଭବିଷ୍ୟବାଣୀ କରିଥିଲେ ଯେ ତାଙ୍କୁ ତାଙ୍କ ପୁତ୍ରମାନେ ତାଙ୍କୁ କ୍ଷମତାଚ୍ୟୁତ କରିବେ ଏବଂ ତାଙ୍କୁ ଶାସନ ଗାଦିରୁ ହଟେଇବେ। ତ ସେଇ କ୍ଷମତାଚ୍ୟୁତ ଭୟରେ ସେ ତାଙ୍କର ଗୋଟିଏ ପରେ ଗୋଟିଏ ପୁଅକୁ ଜନ୍ମ ହେବା ପରେ ଗିଳି ଚାଲିଥିଲେ ବା ହତ୍ୟା କରିଥିଲେ। କିଛି ଆର୍ଟ ହିଷ୍ଟୋରିଆନଙ୍କ ମତରେ ଏହା ସେ ସମୟ ରୋମିଓଙ୍କ ପଲିଟିକାଲ ଟର୍ମୋଇଲକୁ ଶୋ କରୁଛି, ଯେଉଁଟାକି ସ୍ପେନ୍ର ଅଯଥା ୱାର୍ରେ ଇନଭଲଭମେଣ୍ଟ ଏବଂ ନିଜର ଶାସନ ଗାଦିକୁ ରକ୍ଷା କରିବା ପାଇଁ ଶନିଙ୍କ ଭଳି ସେ କିଭଳି ନିଜ ଦେଶର ଜନସାଧାରଣଙ୍କୁ ଗୋଟିଏ ପରେ ଗୋଟିଏ ବଳି ପକାଉଥିଲେ। ସୋ ଏ ପେଣ୍ଟିଂରେ ତାର ଝଲକ ଦେଖିବାକୁ ମିଳେ।